ନମସ୍କାର। ପୂର୍ବ ଭିଡ଼ିଓରେ ଆମେ ଜାଣିଲେ ଯେ ପ୍ରକୃତରେ ମଦରୁ ଆମେ ଯେଉଁ ରାଜସ୍ୱ ଭାବୁଛନ୍ତି, ସେମିତି କିଛି ଗୋଟେ ବଡ଼ ରାଜସ୍ୱ ମିଳୁନି। ତାହେଲେ ଏ ସରକାର ମଦକୁ କାହିଁକି ପ୍ରଚାର ପ୍ରସାର କରୁଛି? ଆପଣ ଜାଣି ରଖନ୍ତୁ, ପ୍ରତ୍ୟେକ ବର୍ଷ ଇଲେକ୍ସନରେ 40% ନୂଆ ମଦୁଆ ତିଆରି ହୁଅନ୍ତି। ଆଉ ଆମର ଓଡ଼ିଶାରେ ବ୍ଲକ ସଂଖ୍ୟା ହେଉଛି 314 ଆଉ ଓଡ଼ିଶାରେ ମଦ ଦୋକାନ ସଂଖ୍ୟା ହେଉଛି 4600ରୁ ମଧ୍ୟ ଉର୍ଦ୍ଧ୍ୱ। ଭାବନ୍ତୁ, ପ୍ରତ୍ୟେକଟି ବ୍ଲକରେ କେତେ ମଦ ସବୁ ମଦ ଦୋକାନର ଭାଗ ପଡ଼ିଲା। ଯେଉଁ ସରକାର ନିଜ ଇଲେକ୍ସନର ଇସ୍ତାହାରରେ କହିଥିଲା କି ମୁଁ ରାସ୍ତା କରିବି, ପୋଖରୀ କରିବି, କେବେ କ'ଣ କହିଥିଲା ଆମ ଅଞ୍ଚଳରେ ମଦ ଦୋକାନ କରିବ? କିନ୍ତୁ ଯାହା ଇସ୍ତାହାରରେ କହିଛି, ସେ ସବୁକୁ ନ କରି କରୁଛି କ'ଣ ନା ମଦ ଦୋକାନ, ଯାହାକି ଏକ ସାମାଜିକ, ଅର୍ଥନୈତିକ, ରାଜନୈତିକ ତଥା ଆଧ୍ୟାତ୍ମିକ ଅବନତିର କାରଣ। ତେଣୁ ବିଚାର ଆପଣଙ୍କର ଯେ ଏ ସରକାର ମଦ ବନ୍ଦ କରିବାର ଆବଶ୍ୟକତା ରହିଛି କି ନାହିଁ। ତେଣୁ ଆପଣମାନେ ଆଗାମୀ ଭିଡ଼ିଓରେ ଆହୁରି କିଛି ତଥ୍ୟ ପାଇବେ। ତେଣୁ ଆପଣ ଯଦି ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତଳେ ଆପଣଙ୍କର ନମ୍ବର ଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ଆମର ପେଜ୍ MMYB, ମଦମୁକ୍ତି ଯୁବ ବାହିନୀ, ସେଠିକୁ ଯାଆନ୍ତୁ। ଆମର ବିଭିନ୍ନ ପୋଷ୍ଟ ଗୁଡ଼ିକ ଅଛି, ତାକୁ ଦେଖନ୍ତୁ ଆଉ ସେୟାର କରନ୍ତୁ, ତାକି ଏ ସମସ୍ୟାଟା ଆଉ ଏ ସମସ୍ୟାର ସମାଧାନ ଦିଗରେ ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ହେବ। ଧନ୍ୟବାଦ।